Associate sponsor. Sai Health Science College रे पढ़ीबा ओ सभिंग को स्वास्थ्य सेवा जगाई दबा. NBFC ICL FinCorp Limited. ओम नमो भगवते वासुदेवाय. ओम नमो भगवते गुरुदेवाय. ओम नमो भगवते शिशु अनंताय. शुक्लांबरधरं विष्णु शशिवर्णं चतुर्भुजं प्रसन्नं वदनं ध्यायेत् सर्वविघ्नप्रशान्तये. व्यासाय विष्णुरूपाय व्यासरूपाय विष्णवे नमो वै ब्रह्मविधये वसिष्ठाय नमो नमः. तव प्रसादात् पापं मे दामोदर विनश्यतु. नित्यनैमित्तिके कृष्ण कार्तिके पापनाशने कार्तिके पापनाशने. जय राय दामोदर कार्तिके अधीश्वर. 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 बलदेव सुंदर कार्तिके अधीश्वर. बलदेव सुंदर कार्तिके अधीश्वर. सत्य शिव सुंदर कार्तिके अधीश्वर. सत्य शिव सुंदर कार्तिके अधीश्वर. स्वप्नेश्वर सुंदर कार्तिके अधीश्वर. स्वप्नेश्वर सुंदर कार्तिके अधीश्वर. स्वप्नेश्वर सुंदर कार्तिके अधीश्वर. स्वप्नेश्वर सुंदर कार्तिके अधीश्वर. धवलेश्वर सुंदर कार्तिके अधीश्वर. धवलेश्वर सुंदर कार्तिके अधीश्वर. अखंडली सुंदर कार्तिके अधीश्वर. अखंडली सुंदर कार्तिके अधीश्वर. अखंडल ईश्वर कार्तिके अधीश्वर. अखंडल ईश्वर कार्तिके अधीश्वर. जय राय दामोदर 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 कार्तिके अधीश्वर. कार्तिकंकर अधीश्वर. ये कार्तिक मासर अधीश्वर होचनि किए ना भगवान कृष्ण एवं ब्रह्मा एवं महेश्वर. ये तीन देवता होचनि ये मासर अधीश्वर. काहेकि ना जेतेबेले कार्तिक मास कार्तिक व्रत एवं कार्तिक होचनि निजे जने सुंदर युवक. आजिर युवपीढ़ी माने ए कार्तिक व्रत को पालन करिबा उचित. चाहूँ चाहूँ सात दिन परे आमे आज कि आठ दिन रे माने आठ दिन आसिक पहुँची गले. पुणी सकाळे केमितिया सकाळ घरे आज समस्ते व्यस्त थिबे. काहेकि व्यस्त थिबे ना गर्भणा संक्रांति. गर्भणा संक्रांति रे आमे प्रतिटी घरे माँ माने बापा माने व्यस्त थांती. कथारे समस्ते कौन कहती हाँ आगे बुणु पछे बुणु गर्भणा को टुणु टुणु. तुम्हें आगे बुण कि पछे बुण. ओडिशा रे प्रतिटी जगह बहुत धान लगाती. ए बर्ष कौन है ना किसी जगह ये पानी मेणी पाई मरुड़ी हो जाए. तथापि चाषी कूल मरुड़ी होते निजर जमी को लक्ष्मी क्षेत्र बोली भावती. लक्ष्मी आस्थान बोली चिंतन करती. कौन करती ना आज भली दिन रे समस्ते व्यस्त ब्रत हो केमी जमी रे टिके पूजा हम तो पूजा पाई जहाँ जहाँ सामग्री सब तैयार हो समस्ते जीवे से पूजा करेंगे. तेणु ये हूँ ओडियार लोककथा. ओडियार लोक परंपरा ये निजस्व चिंताधारा कथा. ये ओडिशा रे एटी वृक्ष को केते गुरुत्व दिया. चाष को केते गुरुत्व दिया. आमे जत्ते शस्य श्यामला देखुचे ये हूँ सब कौन लक्ष्मी मंदिर. आमे लक्ष्मी मंदिर को जीवाजे से ही गले लक्ष्मी मंदिर ता नुह
ଲକ୍ଷ୍ମୀଙ୍କର ମନ୍ଦିର ବାସ୍ତବରେ ତମେ ତମ ବାଡ଼ିରେ ଯଦି କିଛି ଫଳ ଫୁଲ ଲଗେଇଛ, ତୁମେ ଯଦି ତମ ଜମିରେ ଯଦି କିଛି ଚାଷ କରିଛ, କାରଣ ଚାଷ ହେଉଛି ଆମ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଷୀ ହିଁ ଆମକୁ ଖାଦ୍ୟ ଯୋଗାଏ। ଏ ପବିତ୍ର କାର୍ତ୍ତିକ ମାସରେ ଚାଷୀମାନେ ମଧ୍ୟ କାର୍ତ୍ତିକ ବ୍ରତକୁ ଭୁଲି ନାହାନ୍ତି। ତାଙ୍କୁ କହିବା ପାଇଁ ପଡ଼ିବନି ଏହା ଭୋଉ ସେୟା ହେଉଛି ନା, ସେ ସବୁ ଜାଣିଥାନ୍ତି କେଉଁଦିନ ଏକାଦଶୀ, କେଉଁଦିନ ଦ୍ୱାଦଶୀ, କେଉଁଦିନ ତ୍ରୟୋଦଶୀ, ପୁରା ତାଙ୍କ ମୁଣ୍ଡରେ ରହିଯାଇଥାଏ। କାମ କରୁଥାନ୍ତି, କାମ କରୁଥାନ୍ତି, ହଳ ଲଙ୍ଗଳ ଧରିଥାନ୍ତି, ତଥାପି ତାଙ୍କ ମୁହଁରେ ନାମ ଥାଏ, ପ୍ରଭୁଙ୍କର ନାମ ଥାଏ। କିଏ ବୋଲିଥାନ୍ତି ଏ ଚକା ଆଖି, କିଏ କେତେ ପ୍ରକାର ଗୀତ ବୋଲି ଦେଉଥାନ୍ତି। ଇଏ ଓଡ଼ିଆ କୂଳର, ଚାଷୀ କୂଳର କଥା ଇଏ। ଆଉ ଏ ଚାଷୀର ଦେବତା ହେଉଛନ୍ତି ଏ ସିଦ୍ଧ ବଳଦେବ ଜୀଉ। ବଳଦେବ ଦେବଙ୍କର କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା, ଇଏ ଗୁପ୍ତ କ୍ଷେତ୍ର। ଆମେ ସମସ୍ତେ ଜଗନ୍ନାଥଙ୍କର କ୍ଷେତ୍ରକୁ ଯାଉ, ହଁ ଆମେ ଭାବି ନେଇଛୁ, ଆମ ମନ ଭିତରେ ଏଭଳି ଏକ ଧାରଣା ଆମ ଭିତରେ ପ୍ରବେଶ ହେଇଯାଇଛି ଯେ ନା ନା, ଆମେ କେବଳ ଜଗନ୍ନାଥଙ୍କ ପାଖକୁ ଗଲେ ଆମେ ଜଗନ୍ନାଥ ଖୁସି ହେଇଯିବେ। ଜଗନ୍ନାଥ କେତେବେଳେ ଖୁସି ହେବେ? ତାଙ୍କ ବଡ଼ ଭାଇଙ୍କ ପାଖକୁ ଯେତେବେଳେ ସମ୍ମାନ ଦେବା, ଘରର ଯେତେବେଳେ ଆପଣ ଜଣେ ବାପାଙ୍କୁ ପୁଅକୁ ସମ୍ମାନ ଦେବେ, ତାଙ୍କ ବାପୁକୁ ସମ୍ମାନ ଦେବେ ଭଲ ଲାଗିବ? ସାନ ଭାଇ ସମ୍ମାନ ତା ବଡ଼ ଭାଇ ଯେତେବେଳେ ସମ୍ମାନ ଭଲ ଲାଗିବ? ନା ନା, ଆପଣ ସେଇ ସିଦ୍ଧ ବଳଦେବ ଜୀଉଙ୍କ କ୍ଷେତ୍ର ଦେଖି ଆସିବେ। ଡାକିଲେ ଥରେ ବୁକୁ ଫଟାଇ ଶୁଣେ ସେ ପାଷାଣ ଦିଅ, ବିଶ୍ୱପ୍ରେମୀ ବଳିଆଙ୍କର ମୋ ଗୁରୁଦେବଙ୍କର ଏ କଥା। ତମେ ଥରେ ବୁକୁ ଫଟାଇ ଡାକିଲେ ସେ ପାଷାଣ ଦେବତା ସିଏ ଶୁଣିବେ କଥା କୁହା ଠାକୁର ଇଏ। ସେଇ ସିଦ୍ଧ ବଳଦେବ ଜୀଉରେ କ୍ଷେତ୍ରରେ ଏଇ କାର୍ତ୍ତିକ ମାସରେ, ଏଇ କାର୍ତ୍ତିକ ବ୍ରତରେ, ଏଇ ଗର୍ଭଣା ସଂକ୍ରାନ୍ତି ସେଠି ମଧ୍ୟ ଭିଡ଼ ଲାଗିଥାଏ। ତେଣୁ ପ୍ରିୟ ସଜ୍ଜନ, ଆଜି ସେଇ ବଳରାମଙ୍କର ଭାଇ ଆଜି କୃଷ୍ଣ, ସେ ତାଙ୍କର ପତ୍ନୀ ପାଖରେ କହୁଛନ୍ତି ଯେ କାର୍ତ୍ତିକ ବ୍ରତର ମହାତ୍ମ୍ୟର କଥା କହୁଛନ୍ତି। କାର୍ତ୍ତିକ ମହାତ୍ମ୍ୟ କଲେ ଦେଖ କ'ଣ ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ଆଲୋଚନା ଚାଲିଛି ନା, ଆଉ ଏମିତି ଆଲୋଚନା ପ୍ରତିଟି ପରିବାରରେ ଚାଲିବା ଦରକାର ନା। ଆଉ ଦିନେ ଠାକୁର ଅନୁକୂଳ ଚନ୍ଦ୍ର ସେଇ କଥା କହିଥିଲେ, ଧର୍ମକୁ ତମେ କେଉଁଠୁ ଖୋଜୁଛ, ଧର୍ମ ନିଜର ଶୟନ କକ୍ଷ ଭିତରେ ଅଛି, ସେଇ ଶୟନ କକ୍ଷ ଭିତରେ ତୁମେ ସେଇଠି ଧର୍ମର ଆଲୋଚନା କର, ସେଇଠୁ ହିଁ ସଂସାରର ବିସ୍ତାର, ସେଇଠୁ ସଂସାରର ସୃଷ୍ଟି, ତୁମେ ସେଇଠୁ ଯେତେ ପବିତ୍ରତା ମନୋଭାବକୁ ନେଇ ତୁମେ ସଂସାର ସୃଷ୍ଟି କରିବ, ସେ ସଂସାର ପ୍ରତିଟି କୋଣ ଅନୁକୋଣରେ ପବିତ୍ର ଭାବ ନାହିଁ ସୃଷ୍ଟି ହେବ। ଏଠି ସତ୍ୟଭାମା ପାଖରେ ଭଗବାନ କୃଷ୍ଣ ସ୍ୱାମୀ ସ୍ତ୍ରୀ ଆଜି ସେଇ କଥା ଆଲୋଚନା କରୁଛନ୍ତି। ପ୍ରଭୁ ଆଜି କହୁଛନ୍ତି, ଆଉ ଏପଟେ ନୈମିଷା ଅରଣ୍ୟରେ ନାମ କରୁଛନ୍ତି, ମୁନି ଋଷିମାନେ ବସିଛନ୍ତି, ସୁତଦେବ କହୁଛନ୍ତି, ନାରଦ ମଧ୍ୟ କହୁଛନ୍ତି। ନାରଦ କ'ଣ କହିଲେ ନା, ଆସନ୍ତା କାଲି ଏକାଦଶୀ ଅଶ୍ୱିନ ଶୁକ୍ଳ ମୃଗ ରାଶି, ଅଶ୍ୱିନ ଶୁକ୍ଳ ମୃଗ ରାଶି, ଅଶ୍ୱିନ ଶୁକ୍ଳ ମୃଗ ରାଶି। ଆସନ୍ତା କାଲି ହେଉଛି କ'ଣ ନା, ସେ କହୁଛନ୍ତି ଏଠି ଭାଗବତ ମହାତ୍ମ୍ୟରେ କହୁଛନ୍ତି, ଇଏ ଏକାଦଶୀ ପଡ଼ୁଛି, ତାଙ୍କର ଏଇ ଏକାଦଶୀ ଭିତରେ, ଏକାଦଶୀରେ କେମିତି ଭଗବାନ ନିଜେ ପୁଣି କ'ଣ ପାଇଁ ସିଏ ମତ୍ସ୍ୟବତାର ଧାରଣ କଲେ, ସେଇ କଥା ଆଜି କହୁଛି। ଭଗବାନଙ୍କର କେତେ ରୂପ, ସେ ରୂପର ସବୁ କଥା ସେ କହି ଚାଲିଛନ୍ତି। ଏବଂ ଏଠି ମୁନିମାନେ ସମସ୍ତ ନୈମିଷାନରେ ସୁତଦେବଙ୍କର କଥା ଶୁଣୁଛନ୍ତି, ସୁତଦେବ କହୁଛନ୍ତି ମୋ ଗୁରୁଦେବ ବ୍ୟାସଦେବ ଯେଉଁ କଥା କହିଛନ୍ତି ମୁଁ ଆଜି ତୁମକୁ ସେଇ କଥା କହିବି। କ'ଣ କହୁଛନ୍ତି, ନମ କମଳା କାନ୍ତାୟ ନମସ୍ତେ ଜଳ ସାଇନୀ, ନମସ୍ତୁ ସୁହୃଷିକେଶ
ଗୃହଣାର୍ଘ୍ୟ ନମସ୍ତୁତେ। ସେ ଜଳ ସାଇ କିଏ, ଜଳରେ କିଏ ଶୟନ କରିଛନ୍ତି? ଭଗବାନ ସେଇ ନାରାୟଣ ଜଳରେ ଶୟନ କରିଛନ୍ତି। ଆମେ କୁ କ'ଣ ନା ଜଳ ହିଁ ଜୀବନ। ବାସ୍ତବରେ ଆମେ ଜଳ ଭିତରେ ନାହାନ୍ତି କି? ଆମ ଶରୀର ଭିତରୁ 70% କେବଳ ଜଳମୟ ହେଇକି ଅଛି ଯଦି ବାହାର କରାଯିବ। ତେଣୁ ପ୍ରିୟ ସଜ୍ଜନ, ନିଜ ଶରୀର ଭିତରେ ମଧ୍ୟ ଜଳ ଅଛି। ଇଏ ଶରୀର ଭିତରେ ଥିବା ଆତ୍ମା, ଏ ହୃଦୟ ଭିତରେ, ହେ ଅର୍ଜୁନ, ହୃଦୟ ସର୍ଜୁନତ୍ରୀ, ଏ ଅର୍ଜୁନ କେଉଁଠି କହୁଛନ୍ତି? ଅର୍ଜୁନଙ୍କୁ ବୁଝାଉଛନ୍ତି ଭଗବାନ କୃଷ୍ଣ, ହେ କୃଷ୍ଣ ତୁମେ କେଉଁଠୁ କରୁଛ? ହୃଦୟ ସର୍ଜୁନ ତିଷ୍ଠତି, ହେ ଅର୍ଜୁନ ମୁଁ ହୃଦୟ ଭିତରେ ଅଛି। ଇଏ ହୃଦୟର ଚତୁର୍ପାର୍ଶ୍ୱ କ'ଣ? କେବଳ ଜଳମୟ ନା, ସେ ରକ୍ତ ହଉ, ସେ ମାଂସ ହଉ, ଏସବୁ ଜଳରେ ପରିପୂର୍ଣ୍ଣ ହିଁ ଅଛି, ବିନା ଜଳରେ ନାହିଁ। ସେଥିପାଇଁ କହିଲେ ଜଳ ହିଁ ଜୀବନ। ସେ ଜଳ ଉପରେ ମୋ ପ୍ରଭୁ ନିଜେ ନିବାସ କରି, ପ୍ରଭୁ ଜଗତର ନାଥ ଜଗନ୍ନାଥ କେଉଁଠି ଅଛନ୍ତି? ସେଇ କ୍ଷୀରା ବିସିନ୍ଧୁ ତୀରରେ ଅଛନ୍ତି, ବଙ୍ଗୋପସାଗର କୂଳରେ ଅଛନ୍ତି, ଜଳ ଭିତରେ। ଚତୁର୍ପାର୍ଶ୍ୱରେ, ଭାରତବର୍ଷର ଚତୁର୍ପାର୍ଶ୍ୱ ଦେଖିଦିଅନ୍ତୁ, କ'ଣ ଅଛି ନା ଜଳ ଅଛି, କେବଳ ଜଳମୟ। ଆମେ ଯାଇଥିଲୁ ଦକ୍ଷିଣ ଭାରତ, ସେଠି ମଧ୍ୟ କ'ଣ ପୁରା ସମୁଦ୍ର ଟଳମଳ ପୁରା ହେଲା ପୁରା ଯେମିତି ଜଣାପଡ଼ୁଛି କର୍ଣ୍ଣାଟକରେ, ସେଠି ମଧ୍ୟ ପ୍ରଭୁ ଆମର ଅନନ୍ତ ଶୟନରେ ଜଳ ଭିତରେ ରହିଛନ୍ତି। ମାନେ ଚତୁର୍ପାର୍ଶ୍ୱ ଜଳ, ଆଉ ତଳେ ଖୋଳା ହେଲା ଜଳ ବାହାରିବ, ଆଉ ଟିକେ ଖାଲି ବୁଡ଼ିଗଲା ଜଳ, ଆଉ ଆମେ କେଉଁଠି ଅଛେ? ଯେଉଁଠୁ ଖୋଳିଲ କ'ଣ ବାହାରୁଛି? ଜଳ ବାହାରୁଛି। ତାହେଲେ ଏଠୁ ଜାଣିଲେ କ'ଣ, ଭଗବାନ ନିହାତି ଭାବରେ, ଆମେ କହିଦେଉ ଭଗବାନ କ'ଣ ଜଳ ଭିତରେ ଶୋଇଥିଲେ? ଇଏ ଏଭଳି ଏକ ତତ୍ତ୍ୱର ପରିକଳ୍ପନା, ଇଏ ଏଭଳି ତତ୍ତ୍ୱର କଥା, ଇଏ ଇଏ ବାସ୍ତବ କଥାକୁ ଆମ ଜୀବନ ଦର୍ଶନରେ ଆମେ ଖାଲି କହିଦେବା ସାଧାରଣ ଭାବରେ ତାହା ନୁହଁ, ଇଏ କଥାକୁ ସେଇଭଳି ଭାବରେ ବୁଝିବାର ଅଛି, କଥାକୁ ସେମିତି ନ ବୁଝିଲେ ହେବନି। ଏଠି କ'ଣ କହିଲେ, ଆଜି କାର୍ତ୍ତିକ ମହାତ୍ମରେ ପ୍ରତିଟି ପଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ କହୁଛନ୍ତି? ମୀନ ସ୍ୱରୂପା ସିନ୍ଧୁତିରେ ପ୍ରବେଶ ହୁଅନ୍ତି ଯେ ଯାହାରେ, ପ୍ରବେଶ ହୁଅନ୍ତି ଯେ ଯାହାରେ, ପ୍ରବେଶ ହୁଅନ୍ତି ଯେ ଯାହାରେ, ମୁହି ହୋଇବି ବେଦ ଚୋର ଯାଅ ସଂଶୟ କରି ଦୂର, ଯାଅ ସଂଶୟ କରି ଦୂର, ଯାଅ ସଂଶୟ କରି ଦୂର। କାହିଁକି ଏ କଥା କହିଲେ? ଭଗବାନ ଆଜି କହୁଛନ୍ତି କେଉଁଥିବେଳେ, କେତେବେଳେ, କେଉଁ ସମୟରେ, କେଉଁ ସମୟରେ ଯାଇକି ଇଏ ଦେବତାମାନେ ଯାଇକି ପହଞ୍ଚିଲେ? ଯେତେବେଳେ ଏକ ସମୟ ଆସିକି ପହଞ୍ଚିଗଲା, ଦେବତାମାନଙ୍କର ମାନେ ବ୍ରହ୍ମାଙ୍କର ବେଦକୁ ଚୋରି କରିକି ଶଙ୍ଖାସୁର ନେଇଗଲା। ଯେତେବେଳେ ଶଙ୍ଖାସୁର ବେଦ ଚୋରି କରିକି ନେଇଗଲା, ସେତେବେଳେ ବ୍ରାହ୍ମଣମାନେ, ବେଦବୀତିମାନେ ସେତେବେଳେ ଆଉ କ'ଣ କଲେ ନା, ଆଉ ପୂଜା ଅର୍ଚ୍ଚନା କରିପାରିଲେନି କି ଦେବତାମାନଙ୍କୁ ଅର୍ଘ୍ୟ ଦେଇପାରିଲେନି। ଦେବତାମାନଙ୍କୁ ଯେତେବେଳେ ଆମେ ନ ଡାକିବା, ସେତେବେଳେ ସେ ସୁପ୍ତ ହେଇଯାଆନ୍ତି, ଆମର ପ୍ରାର୍ଥନାରେ ସେମାନେ ପୁଣି ଜାଗ୍ରତ ହୁଅନ୍ତି। ସେଥିପାଇଁ କହିଛନ୍ତି, ମୋର ଭକତ, ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆପଣମାନେ ଭାବୁଛନ୍ତି, ଯେଉଁ ଆପଣ ବର୍ତ୍ତମାନ ଶ୍ରବଣ କରୁଛନ୍ତି କାର୍ତ୍ତିକ ମହାତ୍ମ୍ୟର କଥା, ଆପଣମାନେ ସକାଳୁ ସ୍ନାନ କରିକି, ନାମ କୀର୍ତ୍ତନ କରିକି ଘର ଭିତରେ କିମ୍ବା ମନ୍ଦିରରେ, ମଠରେ ଯେଉଁଠି ଆନନ୍ଦ କଲେ, ସିଏ ଭାବୁଛନ୍ତି କେବଳ ଆପଣ ଆନନ୍ଦ ପାଇଲେ, ଏଠି ଦେବତାମାନେ ଆନନ୍ଦ ପାଉଛନ୍ତି ଆପଣମାନଙ୍କ ପାଇଁ। ଦେବତାମାନେ ଶକ୍ତିଶାଳୀ ହେଉଛନ୍ତି ଆପଣମାନଙ୍କ ପାଇଁ। ଆପଣ ନିଜକୁ ଛୋଟ ଭାବନ୍ତୁନି, ଆପଣଙ୍କର ସମୟ ବ୍ୟର୍ଥ ଯାଉନି, ଆପଣଙ୍କର ବ୍ୟାକୁଳତା ଆକୁଳତା ପ୍ରାର୍ଥନା ପାଇଁ ଠିକ୍ ସମୟରେ ବର୍ଷା ହେବ, ଠିକ୍ ସମୟରେ ଖରା ହେବ, ଠିକ୍ ସମୟରେ ଯଥାଯୋଗ୍ୟ ମଳୟ ପବନ ବହିବ। ଜୀବନ ପାଇଁ ଯାହା ଯାହା ଆବଶ୍ୟକତା, ଦେବତାମାନେ ଆମକୁ ସେଇ କଥା ଦେବେ। ତେଣୁ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଦେବତାମାନଙ୍କର ଶକ୍ତି ସାମର୍ଥ୍ୟକୁ ବଢ଼ାଇବା ପାଇଁ ଆପଣମାନେ ଆଜି ଦେଖିବେ, ସକାଳୁ ସ୍ନାନ କରିକି କଥାମୃତ ଶ୍ରବଣ କରିବା ପରେ ଆପଣଙ୍କ ମନଟା କିଭଳି ଫ୍ରେଶ୍ ଲାଗୁଛି। ଆପଣ ପ୍ରତିଟି ମାସ ଦେଖି ଆସନ୍ତୁ, ଏ କାର୍ତ୍ତିକ ମାସରେ ଆପଣଙ୍କୁ କ'ଣ ଲାଗୁଛି? ମୁଁ ନିଜେ ଉପଲବ୍ଧି କରିଛି, ଏ ସେବକ ନିଜେ ଉପଲବ୍ଧି କରିଛି, ବଡ଼ ଆନନ୍ଦ, ବଡ଼ ପ୍ରେମ, ବଡ଼ ଭାବ, କିଛି ନାହିଁ, କେତେ ଆନନ୍ଦ ଲାଗିବ, କେତେ ଆନନ୍ଦ। ଆମ ଶିଶୁନନ୍ଦ ଆଶ୍ରମ ମଧ୍ୟ ରାତି 4ଟାରୁ ସମସ୍ତେ ଉଠିକି ଶିଶୁନନ୍ଦଙ୍କ ବାରେ ନାମ କୀର୍ତ୍ତନ, ଗୁଣଗାନ ସବୁ ଚାଲିଛି, ଆଳତୀ ଚାଲିବ। ଚତୁଃପାର୍ଶ୍ୱରେ ଯେତେ ଯେତେ ଗାଁ ଅଛି, ସମସ୍ତୁ ମାଆମାନେ ବାପାମାନେ ସବୁ ଆସିକି ଭୋରୁ ଭୋରୁ 4:30 ଆସି ପହଞ୍ଚିଯିବେ ଆଳତୀ ଦର୍ଶନ କରିବା ପାଇଁ।
ଠାକୁରଙ୍କର ଦର୍ଶନ ଶୁଣି ଦର୍ଶନ କରିବା ପାଇଁ। ତେଣୁ ଆପଣଙ୍କ ଗାଁ ପାଖରେ ଯେଉଁ ମନ୍ଦିର ଅଛି ସେ ଗାଁର ମନ୍ଦିରକୁ ଯାଆନ୍ତୁ, ନିଜ ସହ ପରିବାର ସହିତ ଯାଆନ୍ତୁ। ଆଜି ଦେବତାମାନେ ଆଜି ମଧ୍ୟ ଯେତେବେଳେ ବିପଦ ପଡ଼ିଯାଇଛି ସେମାନେ ମଧ୍ୟ କହିଲେ ଯେ କ'ଣ କରିବୁ ପ୍ରଭୁ, ହେ କ୍ଷୀରାବ୍ଦି ସାଗର, ହେ ପ୍ରଭୁ ଅନନ୍ତ, ଆପଣ ହିଁ ଆମକୁ ରକ୍ଷା କରନ୍ତୁ। ଆମେ ଭାସିଗଲୁ ଭବ ଜଳେ, କ'ଣ ହେଇଛି ନା ଆମର ଏଇ ଯେଉଁ ବେଦକୁ ଚୋରି କରିକି ନେଇଯିବା ପରେ ଆମେ ଆଜି ନିଷ୍ଫଳ ହେଇଯାଇଛୁ। ଆମକୁ ଆଜି କେହି ପୂଜା କରିପାରୁନାହାନ୍ତି ଭଲ ଭାବରେ। ଯଜ୍ଞର ଆହୁତି, ଯଜ୍ଞର ଚରୁ, ଏସବୁ କଥା ମଧ୍ୟ ସମାଜ ଭିତରେ ଆଉ କିଛି ପ୍ରସାର ହେଇପାରୁନାହିଁ। ତାହେଲେ କ'ଣ କରାଯିବ ନା, ରଖିଲା ଦୁର୍ଗମ ଜଳଧି, ତେଣୁ ସରିଲା ମୋର ବୁଦ୍ଧି, ତେଣୁ ସରିଲା ମୋର ବୁଦ୍ଧି, ତେଣୁ ସରିଲା ମୋର ବୁଦ୍ଧି, ଆଉ ଉପାୟ କିଛି ନାହିଁ, ତୋ ବିନୁ ଆହେ ଭାବଗ୍ରାହୀ, ତୋ ବିନୁ ଆହେ ଭାବଗ୍ରାହୀ, ତୋ ବିନୁ ଆହେ ଭାବଗ୍ରାହୀ। ଆମ୍ଭ ଗୁହାରି କର୍ଣ୍ଣେ ଶୁଣ, ଅସୁର ମାରି ବେଦ ଆଣ, ଅସୁର ମାରି ବେଦ ଆଣ, ଅସୁର ମାରି ବେଦ ଆଣ। ସିଏ ଯେତେବେଳେ ଆମେ ଦୁର୍ଗମ ଜଳ ଭିତରେ ଆମେ ଅଛୁ, ତେଣୁ ସରିଲା ଆମ ବୁଦ୍ଧି, ଆମର ଆଉ ବୁଦ୍ଧି ନାହିଁ, ତୁମେ ଆମକୁ ଏଇ ଭବସାଗର ଭିତରକୁ ଆମକୁ ଆପଣ ହିଁ ଉଦ୍ଧାର କରିପାରିବ, ଉପାୟ ଆଉ କିଛି ନାହିଁ। ତୋ ବିନୁ ଭାବଗ୍ରାହୀ, ହେ ଭାବଗ୍ରାହୀ, ତୋ ବିନୁ ଆହେ ଭାବଗ୍ରାହୀ, ଉପାୟ ଆଉ କିଛି ନାହିଁ, ତୋ ବିନା ଆଉ କିଛି ଉପାୟ ନାହିଁ। ଇଏ କେବଳ ଦେବତାମାନଙ୍କର କଥା ନୁହେଁ, ଇଏ ଆମମାନଙ୍କର କଥା, ଆମ ସମସ୍ତଙ୍କର କଥା। ଆମେ ମଧ୍ୟ ଭବ ଜଳ ଭିତରେ ଅଛୁ, ଆମକୁ ଏ ଭବ ଜଳ ଭିତରୁ ଉଦ୍ଧାର କରିବା ପାଇଁ ହେ ପ୍ରଭୁଙ୍କ ପାଖରେ ଆପଣ ନିବେଦନ କରନ୍ତୁ, ଆତ୍ମନିବେଦନ କରନ୍ତୁ। ଏଇ ପବିତ୍ର କାର୍ତ୍ତିକ ବ୍ରତ ଚାଲିଛି, ଏହି ସମୟରେ ପ୍ରଭୁ ଜଳ ଶୟନ କରିଛନ୍ତି, ଏହି ସମୟରେ ପ୍ରଭୁଙ୍କ ପାଖରେ ଆପଣ ନିବେଦନ କରନ୍ତୁ, ଆପଣଙ୍କ ଜୀବନ କେମିତି ଆଧ୍ୟାତ୍ମିକମୟ ହେବ, ଆପଣଙ୍କ ଜୀବନରେ କେମିତି ସୁକର୍ମ କରିଚାଲିବେ, ପରୋପକାର କରିଚାଲିବେ, ପିତାମାତାଙ୍କୁ ଆନନ୍ଦ ଦେଇଚାଲିବେ ଏବଂ ନିଜ ପରିବାରକୁ ଭଲ ଭାବରେ ଗଢ଼ିପାରିବେ, ନିଜ ପିଲା ଛୁଆମାନଙ୍କୁ ପାଇଁ ସୁଖ ଶାନ୍ତିର କଥା କହିପାରିବେ, ସେଥିପାଇଁ ଚିନ୍ତା କରନ୍ତୁ। କହୁଛନ୍ତି ପ୍ରଭୁ ଆପଣ ନ ଚାହିଁଲେ ଆପଣ ସେ କେହି ଆଉ ସେ ବେଦକୁ ଆଣିବେନି। ଆପଣଙ୍କର ପୁରା ନାମ ହେଉଛି ବେଦାଙ୍ଗ ନାମ ତୋର କହି, ମୋତେ ଉଦ୍ଧର ନାଥ ତୁହି, ମୋତେ ଉଦ୍ଧର ନାଥ ତୁହି, ମୋତେ ଉଦ୍ଧର ନାଥ ତୁହି। ହେମନ୍ତ ବୋଲି ସ୍ତୁତି ଭଣୀ, ଜାଣିଲେ ପ୍ରଭୁ ଚକ୍ର ପାଣି, ଜାଣିଲେ ପ୍ରଭୁ ଚକ୍ର ପାଣି, ଜାଣିଲେ ପ୍ରଭୁ ଚକ୍ର ପାଣି। ନିଦ୍ରା ଉପେକ୍ଷୀ ନର ହରି, ପଦ୍ମ ଆସନେ ବିଜେ କରି, ପଦ୍ମ ଆସନେ ବିଜେ କରି, ପଦ୍ମ ଆସନେ ବିଜେ କରି। ବ୍ରହ୍ମାଙ୍କ ମୁଖକୁ ଚାହୁଁଛନ୍ତି ଆଜି ନିଜେ ପ୍ରଭୁ ନରହରି, ଆଜି ପ୍ରଭୁ ଆଜି ଚାହୁଁଛନ୍ତି ବ୍ରହ୍ମାଙ୍କ ମୁଖକୁ, ବ୍ରହ୍ମାଙ୍କ ମୁଖକୁ ଚାହିଁକି ଆଜି ସେ ଆସନକୁ ପରିତ୍ୟାଗ କରିକି ଶୋଇବା, ନିଜର ବିଶ୍ରାମକୁ ପରିତ୍ୟାଗ କରି ଉଠି ଆସିଲେ, ପଦ୍ମାସନ ବସିଗଲେ, ନା ତୁମେ ବ୍ୟସ୍ତ ହୁଅନା, ମୁଁ ନିଶ୍ଚିତ ଭାବରେ ଯିବି, ଏ ଶଙ୍ଖାସୁରକୁ, ଶଙ୍ଖାସୁର ଠାରୁ ମୁଁ କେମିତି ବେଦ ଚୋରିକି ଆଣିବି, ସିଏ କେବଳ ଚୋରି ଶିଖିଛି ମୁଁ ଚୋରି ଶିଖିନି। ଆରେ ସମସ୍ତେ ନା ଧନ ଚୋରି କରନ୍ତି, ମୁଁ ପୁରା ମନ ଚୋରି କରି ନେଇଯାଏ, ସେଇଥିପାଇଁ ପରା ସେ ମନଚୋର, ସେ ମନମୋହନ। ଆଜି ସେ ଭଗବାନ କୃଷ୍ଣ, ଭଗବାନ ନାରାୟଣ, ଭଗବାନ ବିଷ୍ଣୁ, ଆଜି ସେଇ ଅନେକ ନାମ ଧାରୀ, ସେଇ ସହସ୍ର ନାମ ଧାରୀ, ବିଷ୍ଣୁ ସହସ୍ର ନାମ ଟିକେ ସକାଳ ମଧ୍ୟ ଆପଣ କାର୍ତ୍ତିକ ମାସରେ ଟିକେ ପଢ଼ିବେ, ଗୋପାଳ ସହସ୍ର ନାମ ମଧ୍ୟ ପଢ଼ିବେ, ଭାଗବତ ଟିକେ ପଢ଼ିବେ, ଆପଣଙ୍କୁ ଯେଉଁଟା ସରଳ ଲାଗୁଛି। ଆପଣ ବିଷ୍ଣୁ ସହସ୍ର ନାମ ପଢ଼ିପାରୁନାହାନ୍ତି, ବ୍ୟସ୍ତ ହେବେ ନାହିଁ, ଗୋପାଳ ସରସ୍ୱ ନାମ ପଢ଼ୁ, ଗୋପାଳ ସରସ୍ୱ ନାମ ପଢ଼ିନାହାନ୍ତି ତଥାପି ବ୍ୟସ୍ତ ହେବା ନାହିଁ, ଭାଗବତରେ ବହୁତ ସରଳ ଭାବେ ଲାଗିଛି, ଭାଗବତର ଅଧ୍ୟାୟ ପଢ଼ନ୍ତୁ, ନିଜେ ପଢ଼ିବେ, ନିଜେ ପିଲାମାନଙ୍କୁ ପଢ଼ିବେ, କିଛି ତାଙ୍କର ସମୟ ନଷ୍ଟ ହେବନି। କେତେ କେତେ ସମୟ ଆମର ଫୋନ୍ ମାଧ୍ୟମରେ ଯାଉଛି, କେତେ କେତେ ସମୟ ଆମର କେଉଁଥିରେ କ'ଣ ଯାଉଛି, ଆମେ କ'ଣ ଭାଗବତ ଟିକେ ପଢ଼ିଲେ ହେବନି? ଯେଉଁମାନେ କାର୍ତ୍ତିକ ମାସରେ ଭାଗବତ ଖାଲି ପଢ଼ିଦେବେ, ଏ କାର୍ତ୍ତିକ ମହାତ୍ମ୍ୟ ମଧ୍ୟ ପଢ଼ିଦେବେ,
कौन हम निजर जीवन आनंदमय होजर जीवन प्रफुल्लित हो दिन टी आनंद कटिज ब्रह्मा मध्य कौटी ना विष्णु पाखक विपद पड़ता बेले हाँ तक से ही संपर्क विपद शुणे ना आम संपर्क पूर्व आम मजबूत रखी थे आम विपद पड़े से निश्चित शुणवे ना आपद पड़ पूर्व आपवक कही कार्तिक मसिक मस पूर्व विपद आसुची विपद पड़ शरीर अच्छी मान रोग अच्छी जीवन अच्छी माने समस्या अच्छी ये सब कथा लग रही सी कौन कौन जे हरी अच्छी तुम्भ सिरी सागर से अवतरी सागर अवतरी सागर अवतरी मुहि हरिब तार प्राण एबे समस्ते तुम्हे सुण एबे समस्ते तुम्हे सुण एबे समस्ते तुम्हे सुण ये समस्ते गोटे कथा जानी था मु तार प्राण केमिति हरण करी से आईडिया मो पाखरे अच्छी ये चोरी करी जीव कुआडे मो आमे कहिया कौन ना हे मु चोरी गली के देखी पारे मु चोरी गली एमती कह ये कथा आप बुझंतु आम सीना चोरी गले के देखिपारे देखा लोक देख जाणवा लोक जान कहीं न जापारे से सबू कथा जापर सी हूँ परा दीनबंधु दयार सगर ये दयार सगर तुम्हें कौटर नहीं कौ सगर भितर लुच संसार जार आखि सदृश तुम्हें ता पाखे कौन कर कि पाखे करें हे देवता माने तुम्हें शुण आज विष्णु कौन यही कार्तिक महात्म्य विष्णु आज कौन करो माँ मैने मो बाप मैने ये मन देख शुण मो जुवपीढ़ी मैंने शुणु ये कथा आज ठारू ए देवगण करिबे यज्ञ आचरण करिबे यज्ञ आचरण करिबे यज्ञ आचरण कार्तिक मासे प्रात स्नान आबर तुलसी सेवन आबर तुलसी सेवन आज भगवान विष्णु आज निजे कौन देवता मानू तुम्हें कार्तिक व्रत पालन कर कार्तिक व्रत पालन कले ही मुझे शंखासुर बध कर तुम्हें व्रत आगे पालन कर जीवन व्रत यदि ना कौन अच्छी व्रती हुओ जीवन सत संकल्प व्रती हुओ सत कार्यपाई व्रती हुओ जीवन व्रती हवा दरकार मो एम्रे पहुँची मु बड़ आसन पहुँची मुझ बड़ कार्य करी मुझे बड़ चाकरी करी मुझे बड़ बाटर पहुँची आगे व्रती हवा दरकार खाली खाली कहीं बड़ आसन पहुँची जाए आगे जीवन किसी व्रत करने पड़ो छोट छोट धीरे धीरे गोटे गोटे स्टेप स्टेप दे कि बड़ आसन मुझे हटात क्या बड़ आसन पहुँची से मैंने कहीं पहुँची पारती ना यही खाली देखिक ये बड़ आसन एत बड़ जगार केमी पहुँची केमी पहुँची भाव रही छोट छोट पादे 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 चली चली आग को जाओ तेणुक सी कहते होइबे निरामिष भोजी प्रथम सर मोहते प्रथम सर मोहते देवता मैंने कौन आईष खाऊ तथा भगवान विष्णु कहते तुम्हें मैंने आईष खाइबन क्रोध मत्सर ये सब कथा को तेजी ये कथा को तेज मानने अहंकार को तेजी जीव यो क्रोध को मानने कौन ताको त्याग करदेव ये सब त्याग कले सकल विघ्न जीव क्षय मरब से दनु तनय ये सब कथा जो तुम पालन कर जीवन रे आम जीवन रूपी से जो राक्षस अच्छी ना सी आपे आपे सकल जिते विघ्न सीए कटिज एवं मरब से दनु तनय सी दनु तनय से शंखासुर हो कि से जिते जिते बड़ असुर हूँ समस्ते मरवे कि तुम आगे एतिक पालन करने पड़ो आपण मैंने ये सेवक पालन कर सेवक पालन अलरेडी करुच्ची जहा जहाँ कहूँ ये कथा
ଆଗେ ନିଜେ ଯଦି ପାରୁଛି କରୁଛି, ଆମିଷ ନ ଖାଇବା, ପ୍ରଭାତରୁ ଉଠିବା, ନାମ କୀର୍ତ୍ତନ କରିବା, ଜପ କରିବା ଆଗେ କରୁଛି, କାରଣ ମୋ ଯୁବପିଢ଼ିମାନଙ୍କ ପାଇଁ ଦରକାର। ମୋ ଯୁବପିଢ଼ିମାନଙ୍କ ପାଇଁ ପ୍ରାର୍ଥନା କରି ତାଙ୍କର ଭବିଷ୍ୟତ କେମିତି ଆଗକୁ ଯିବ। ମୋ ବିଶ୍ୱପ୍ରେମୀ ମୋ ଗୁରୁଦେବ କହିଛନ୍ତି ଯୁବପିଢ଼ିମାନେ ପ୍ରାର୍ଥନା କରାଯିବ, ତେଣୁ ଆପଣମାନେ ମଧ୍ୟ ସେଇ ଆନନ୍ଦ ଟିକେ କୀର୍ତ୍ତନ କରିଯାଆନ୍ତୁ। ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର, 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 ଶିଶୁ ଅନନ୍ତ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ଶିଶୁ ଅନନ୍ତ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର, ହେ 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 ଦାମୋଦର ଏପରି ସେ ପରିପାରି କର, ହେ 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 ଦାମୋଦର ଏପରି ସେ ପରିପାରି କର, ଦୂରରୁ ଆସିଲି ଧାଇଁ ପାଖରୁ ଆସିଲି ଧାଇଁ, ଦୂରରୁ ଆସିଲି ଧାଇଁ ପାଖରୁ ଆସିଲି ଧାଇଁ, ଦାମୋଦର ପାଇଁ ରାଧେ ଏଇ ଦାମୋଦର ପାଇଁ, ଏଇ ଦାମୋଦର ପାଇଁ ରାଧେ ଏଇ ଦାମୋଦର ପାଇଁ, ହେ ହେ ଦାମୋଦର ଏପାରି ସେପାରି ପାରି କର, ହେ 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 ଦାମୋଦର ଏପାରି ସେପାରି ପାରି କର, ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର, ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର।